ଗତ ରାତି ଚମ୍ପୁଆ ଉପଡାକଘରୁ ଚୋରି ହୋଇଥିବା ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଛି। ଆଜି ସକାଳେ ଡାକଘର କର୍ମଚାରୀମାନେ ଡାକଘରର ପଛପଟ କବାଟର ତାଲା ଭଙ୍ଗା ହୋଇଥିବା ବେଳେ ଏ ସମ୍ପର୍କରେ କର୍ମଚାରୀମାନେ ସଙ୍ଗେ ସଙ୍ଗେ ପୋଷ୍ଟମାଷ୍ଟରକୁ ଜଣାଇଥିଲେ। ପୋଷ୍ଟମାଷ୍ଟର ତପସ୍ୱିନୀ ପାତ୍ର ଡାକଘରେ ପହଞ୍ଚିବା ପରେ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଦୁର୍ବୃତ୍ତମାନେ ଡାକଘର ପଛପଟ କବାଟ ତାଲା ଭାଙ୍ଗି ଭିତରେ ପଶି ଆଲମାରି ଓ ପୋଷ୍ଟମାଷ୍ଟରଙ୍କ ବାକ୍ସ ଭାଙ୍ଗି ନଗଦ ଟଙ୍କା ଚୋରି କରିବା ସହ ଡାକଘର ଭିତରେ ଟ୍ରେଜେରୀ ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଦୁର୍ବୃତ୍ତମାନେ ଟ୍ରେଜେରୀ ଭାଙ୍ଗିବାରେ ବିଫଳ ହୋଇଥିବା ବେଳେ ଡାକଘରର ସିସିଟିଭିର ହାର୍ଡ ଡିସ୍କ ଟିକୁ ନେଇଯାଇଥିବା ଜଣାପଡ଼ିଛି। ଖବର ପାଇ ଚମ୍ପୁଆ ପୁଲିସ ଡାକଘରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ଡାକଘରର ସୁରକ୍ଷା ନେଇ ବିଭାଗୀୟ ଅବହେଳା ଦୃଷ୍ଟିଗୋଚର ହୋଇଛି। ଡାକଘର ଭିତରେ ବିଭିନ୍ନ ମୂଲ୍ୟବାନ ବୈଦ୍ୟୁତିକ ଉପକରଣ ରହିବା ସହ ବିଭିନ୍ନ ସମୟରେ ନଗଦ ଟଙ୍କା ରଖାଯାଉଥିବା ବେଳେ କାର୍ଯ୍ୟର ସୁରକ୍ଷା ପାଇଁ ବିଭାଗ ଆଖି ବୁଜି ଦେଇଛି। ସୁରକ୍ଷା ପାଇଁ ବିଭାଗ ସିସିଟିଭିକୁ ଭରସା କରିଛି। କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ ହେଉଥିବା ବେଳେ ପଛପଟ କବାଟର ବ୍ୟବହାର ପାଇଁ ଏଭଳି ହୋଇଥିବା ନେଇ ସାଧାରଣରେ ଆଲୋଚନା ହେଉଛି।